ଏମାନଙ୍କୁ ଯେଉଁମାନେ ଅସ୍ଥାୟୀ ଅଛନ୍ତି ଅସ୍ଥାୟୀ ଡ୍ରାଇଭର ଆଉ ଖଲାସୀମାନଙ୍କୁ ସ୍ଥାୟୀ କରିବାର କିଛି ପ୍ରସ୍ତାବ ନାହିଁ ସରକାରଙ୍କ ପାଖରେ ଲଜ୍ଜିତ ହେବା କଥା ରାଜସ୍ୱ ମନ୍ତ୍ରୀ ଆପଣ ଯେ ଆପଣଙ୍କ ପାଖରେ ପ୍ରସ୍ତାବ ହିଁ ନାହିଁ ଏମାନେ ମୋ ପରିବାରର ସଦସ୍ୟ ନୁହଁ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର ଏମାନେ ଆପଣଙ୍କ ପରିବାରର ସଦସ୍ୟ ନୁହନ୍ତି ଏବଂ ଆପଣମାନେ ତାଙ୍କ ପରିବାରର ସଦସ୍ୟ ନୁହନ୍ତି ଆପଣଙ୍କୁ କେବଳ ଆମକୁ ଯେଉଁ ପ୍ରକାର ପ୍ରତାରଣା କରାଯାଉଛି ଆମେ ସରକାରଙ୍କର ସବୁ ତାଙ୍କ ପରିବାର ଲୋକ ନୁହଁ ଆଜ୍ଞା ଆଜ୍ଞା ଏଇଠି ଆଉ ଜଣେ ଭାଇ ଅଛନ୍ତି ଆପଣ କେତେ ବର୍ଷ ହେଲା ଆପଣଙ୍କୁ ଜୟ ଜଗନ୍ନାଥ ମୋର ଆଜ୍ଞା 20 ବର୍ଷ ହେଇଗଲାଣି ଡିପାର୍ଟମେଣ୍ଟରେ 20 ବର୍ଷ ଡ୍ରାଇଭର ଭାବେ କାମ କରୁଛି କ୍ରିଉ ଟ୍ରେନିଂ ଚାନବାଲ ଟ୍ରେନିଂରୁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପାସ୍ କରିଛି ଆଜ୍ଞା 18-19 ବର୍ଷ ବହୁତ ବନ୍ୟା ବାତ୍ୟା ବହୁତ ରେସ୍କ୍ୟୁ କରୁଛୁ ବହୁତ ଡେଡ୍ ବଡି ବୋହିଛୁ ବହୁତ ସବୁ ପ୍ରକାର କରୁଛୁ କିନ୍ତୁ ଗୋଟିଏ ଦୁଃଖ ଆତ୍ମାକୁ ବାଧୁଛି ଛୋଟ ଛୁଆ ବର୍ତ୍ତମାନ ଆମର +2 BA ପାଠ ପଢ଼ିଲେଣି ତାଙ୍କୁ ପଇସା ଆଜ୍ଞା ଆମର ଅଣ୍ଟୁଛି 10,100 ଟଙ୍କାରେ ଆମେ ସେ ଭାଇଙ୍କ ଆଖିରେ ଲୁହ ବି ଆସିଗଲା ତାଙ୍କୁ ପଢ଼େଇ ପାରିବୁ ଆଜ୍ଞା ଆପଣ କୁହନ୍ତୁ ଜଣେ ଆମର ରେଗୁଲାର ଲୋକ 40-45 ହଜାର ଟଙ୍କା ଦରମା ପାଇଲା ବେଳେ ଆମେ 10,000 ଟଙ୍କା ଆଜ୍ଞା କ'ଣ ଦବୁ ମାନେ ଆପଣଙ୍କ ଏଥିରେ ବି ଅସ୍ଥାୟୀ ଆପଣ ଅଛନ୍ତି କିଛି ସ୍ଥାୟୀ ବି ଅଛନ୍ତି ସ୍ଥାୟୀ ଅଛନ୍ତି କେତେଟା ପୋଷ୍ଟ ସ୍ଥାୟୀ ଅଛନ୍ତି ଆଜ୍ଞା 40-50 ସ୍ଥାୟୀ ତାଙ୍କ ଦରମା କେତେ ତାଙ୍କ ଦରମା 40-45 ହଜାର ଅଛି ଡ୍ରାଇଭରଙ୍କର ଡ୍ରାଇଭରଙ୍କର ଖଲାସୀ ଖଲାସୀଙ୍କର 30-35 ହଜାର ଅଛି ତାଙ୍କର 6 ମାସ କାମ ନା ବର୍ଷ ସାରା କ'ଣ କରୁଛନ୍ତି ଏଇ ତ କାମ କ'ଣ ଆମର ଯାହା କାମ ସେମାନଙ୍କର ସେମାନେ 6 ମାସ କାମ କରୁନାହାନ୍ତି ଆଗରୁ ଏତେ କେତେ ପୋଷ୍ଟ ଥିଲା ଆଗରୁ 400-500 ପୋଷ୍ଟ ଥିଲା ପରମାନେଣ୍ଟ ଥିଲା ପରମାନେଣ୍ଟ ଏବେ କମେ କମେ ଏତିକି ଦେଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଠିକା ଉଠେଇଦେଲୁ ବୋଲି ଠିକା ଉଚ୍ଛେଦ କରିଦେଲୁ ମୁଖ୍ୟମନ୍ତ୍ରୀ କହୁଛନ୍ତି କୋଉ ବାଟେ ଉଠାଉଛନ୍ତି କ'ଣ କରୁଛନ୍ତି ଆଜ୍ଞା ଆମେ କେମିତି ଜାଣିବୁ ଆମେ ସାଧାରଣ ଗରିବ ଲୋକ ଆମେ ଏଇଥିରେ ପଶୁଛୁ ଆପଣଙ୍କ କଥା କେହି ଶୁଣୁନାହାନ୍ତି କିଏ ଶୁଣୁଛନ୍ତି ଆପଣ ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ଥିଲା ବେଳେ ରାଜସ୍ୱ ମନ୍ତ୍ରୀ ଗତକାଲି ତାଙ୍କ ଓନ୍ ବ୍ଲକରେ ଭେଟିଥିଲୁ କ'ଣ କହିଲେ ସେ ବାବଦରେ ଆଜ୍ଞା ଆମେ କିଛି କରିପାରିବୁ ନାହିଁ କିଛି କରିପାରିବେ ଏକଦମ ପୁରା ନିରାଶ ଅବଶ୍ୟ ମାନେ ମନ୍ତ୍ରୀମାନଙ୍କର ଏଠି ଚାଲୁନି ଏଠି ତ ବାବୁ ସରକାର ଏଠି ମନ୍ତ୍ରୀମାନେ କ'ଣ କରିବେ ଆପଣମାନେ ବେଶୀ ଜାଣିଥିବେ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।